କୃଷିକୁ ଲାଭଦାୟକ କରାଇଛନ୍ତି ଯାଜପୁରର ଜଣେ ପାଠୁଆ ଚାଷୀ। 3 ଏକର ଜମିରେ ଫଳ ଚାଷ କରି ସେ ମାସକୁ 25-30 ହଜାର ଟଙ୍କା ଆୟ କରୁଛନ୍ତି। କୃଷିରେ ପାଠୁଆ ଲୋକଙ୍କ ସଂଖ୍ୟା ଆଖିଦୃଶିଆ ନଥିବା ବେଳେ ବରୀ ବ୍ଲକ ଇଶାଣପୁର ପଞ୍ଚାୟତ ଶଙ୍କରାକୁଳ ଗାଁର ଏହି ଚାଷୀ ବିବେକାନନ୍ଦ କର ବିଜ୍ଞାନରେ ସମ୍ମାନ ସହିତ ସ୍ନାତକ ପାସ୍ କରିବା ପରେ ଜୀବିକା ଭାବେ କୃଷିକୁ ବାଛି ନେଇ ଖୁସି ଅଛନ୍ତି। ବିବେକାନନ୍ଦ ଶିକ୍ଷିତ ହୋଇଥିବାରୁ ନେଇପାରିଛନ୍ତି ସରକାରୀ ଯୋଜନାଗୁଡ଼ିକର ଲାଭ। ପାରମ୍ପରିକ ଚାଷ ନକରି ସେ ଉଦ୍ୟାନ କୃଷିକୁ ଦେଇଛନ୍ତି ପ୍ରାଥମିକତା। ନଡ଼ିଆ, କଦଳୀ, କାଜୁ, ସପୁରୀ ଓ ଅମୃତଭଣ୍ଡା ଚାଷ କରି ବାର୍ଷିକ 3 ଲକ୍ଷରୁ ଅଧିକ ଟଙ୍କାର ଆୟ କରୁଥିବା କହିଛନ୍ତି ବିବେକାନନ୍ଦ। ଶିକ୍ଷା ପରେ ସେ ବ୍ୟବସାୟରେ ଥାପିଥିଲେ ପାଦ। କ୍ଷତି ହେବା ପରେ କୃଷି କ୍ଷେତ୍ରରେ ଆରମ୍ଭ କରିଥିଲେ ଭାଗ୍ୟ ପରୀକ୍ଷା। ଏବେ କଦଳୀ ଚାଷରୁ ତାଙ୍କୁ ବାର୍ଷିକ 1-1.5 ଲକ୍ଷ ଟଙ୍କା ମିଳୁଥିବା ବେଳେ କାଜୁରୁ 80-90 ହଜାର ଟଙ୍କା ମିଳୁଥିବା ସେ କହନ୍ତି। ସ୍ଥାନୀୟ କୃଷି ଅଧିକାରୀ ଅମିତ କୁମାର ସାହୁ କହନ୍ତି, ଆମେ ବିଭିନ୍ନ ଯୋଜନାରେ ବିବେକାନନ୍ଦଙ୍କୁ ଯୋଡ଼ି କରି ଆସୁଛୁ ସହାୟତା। କଦଳୀରେ ମୁଁ ପାଖାପାଖି ବର୍ଷକୁ 1-1.5 ଲକ୍ଷ ଟଙ୍କା ସେଥିରୁ ପାଏ। କାଜୁରେ 80-90 ହଜାର ପର୍ଯ୍ୟନ୍ତ କାଜୁରେ ଅମଳ ହୁଏ। ବାଦାମି ଅଛି, ଧାନ ଅଛି। ବେକାର ଉନ୍ନତ ଚାଷରେ ଅଧିକ ଲାଭ ହେଉଛି। ଏଥିରେ ମୁଁ ଖତ, ଗୋବର ଖତ ବ୍ୟବହାର କରୁଛି, ରାସାୟନିକ ସାରର ଖୁବ୍ କମ୍ ବ୍ୟବହାର କରୁଛି। ଡିପାର୍ଟମେଣ୍ଟ ମାଧ୍ୟମରୁ ସେ 2019-20 ମସିହାରୁ କଦଳୀ, ତାପରେ ତାଙ୍କର ଗୋଟେ କାଜୁ ବଗିଚା ବି ଆମେ MGNRS ମାଧ୍ୟମରେ ପ୍ରତିଷ୍ଠା କରିଥିଲୁ। ଏବଂ ଆମ ଦେଖିବା ଭିତରେ ସେ କଦଳୀରୁ ବାର୍ଷିକ 2 ଲକ୍ଷରୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ ନିଜେ ଜଣେ ଉଚ୍ଚ ଶିକ୍ଷିତ, କିନ୍ତୁ ତଥାପି ସେ ସବୁ ମାନେ ସବୁବେଳେ ସମୟଟାକୁ ନିଜ ଚାଷ କାର୍ଯ୍ୟରେ ଦିଅନ୍ତି। କାଜୁ ବଗିଚା ରହିଛି ଏବଂ କଦଳୀ ବଗିଚା ରହିଛି, ସେ ସପୁରୀକୁ ଇଣ୍ଟରକ୍ରପିଂ ମାଧ୍ୟମରେ ନେଇଛନ୍ତି ଏବଂ ସପୁରୀରୁ ମଧ୍ୟ ସେ ଭଲ 2 ପଇସା ଇନକମ୍ କରୁଛନ୍ତି। ଲୋଭନୀୟ ହୋଇଛି ବିବେକାନନ୍ଦଙ୍କ କଦଳୀ ବଗିଚା। ଲାଗିଛି ବିଭିନ୍ନ ପ୍ରଜାତିର ଦେଶୀ କଦଳୀ। ଚମ୍ପା, ବନ୍ତଳ, ପାଟକପୁରା ପ୍ରଜାତିର ଗଛଗୁଡ଼ିକରେ ଆସିଛି କାନ୍ଧି। ବଗିଚା ସାରା ବୁଲି ବୁଲି ପ୍ରତ୍ୟେକ ଗଛକୁ ନିଘା କରୁଛନ୍ତି ଚାଷୀ। ପକ ହୋଇଯାଇଥିବା କଦଳୀ କାନ୍ଧିକୁ ଗଛରୁ କାଟି ବାହାର କରିବା ସହିତ ନେଉଛନ୍ତି ଅମଳ ପରବର୍ତ୍ତୀ ପ୍ରକ୍ରିୟା। କେବଳ କଦଳୀ ବିକ୍ରିରୁ ବାର୍ଷିକ 1.5 ଲକ୍ଷ ଟଙ୍କା ରୋଜଗାର କରନ୍ତି ବିବେକାନନ୍ଦ। କଦଳୀ ବାଡ଼ିରେ ଆନ୍ତଃଚାଷ ସ୍ୱରୂପ ସେ ଲଗାଇଛନ୍ତି ସପୁରୀ, ମଝିରେ ମଝିରେ ଲଗାଯାଇଛି କିଛି ଅମୃତଭଣ୍ଡା। ଏମ୍ ନରେଗା ଯୋଜନାରେ ସେ ନିଜର ଜମିରେ ଲଗାଇଛନ୍ତି କାଜୁ। ସ୍ଥାନୀୟ କଦଳୀ ବ୍ୟବସାୟୀ ଫୁସନ କହନ୍ତି, ଏଠାରୁ କଦଳୀ ନେଇ ମୁଁ ବ୍ୟବସାୟ କରୁଛି। ପରିବହନ ଜନିତ ଅତିରିକ୍ତ ଖର୍ଚ୍ଚରୁ ମୁକ୍ତି ମିଳିବା ସହିତ ହୋଇପାରୁଛି 2 ପଇସା ରୋଜଗାର। ସ୍ଥାନୀୟ ବାସିନ୍ଦା ଗୌତମ ନାୟକ କହନ୍ତି, ଏଭଳି ଚାଷୀ ଆମମାନଙ୍କ ପାଇଁ ମାର୍ଗଦର୍ଶକ। କାହିଁକି ଭାଇଟା ଆମ ଯେତେ ଘର ପାଖରେ ଚାଷବାସ କରିକି ଯେତେ ଆମକୁ ଉପଘାତ କରୁଛନ୍ତି, ଆମେ ବି ଖୁସି, ସେ ବି 2 ପଇସା ପାଉଛନ୍ତି, ମୁଁ ବି 2 ପଇସା ପାଉଛି। ଯେଉଁ କଦଳୀଟା ନେଇକି ଆସୁଛି, ଧର ଆନ୍ଧ୍ରରୁ ଆଣିଲାକୁ ଟ୍ରାନ୍ସପୋର୍ଟ ପଡ଼ୁଛି, କିନ୍ତୁ ଏଠି ଯେଉଁ କଦଳୀଟା ନେଇକି ଆସୁଛି ମୁଁ ଟ୍ରାନ୍ସପୋର୍ଟ ପଡ଼ୁନି, 2 ପଇସା ବି ଲାଭ କରୁଛି, କିନୁ କଦଳୀଟା ବି ଭଲ ମୋର ରହୁଛି। 2 ଏକର 3 ଏକର ପାଖାପାଖି ସମ୍ପତ୍ତିରେ ସେ ତାଙ୍କର ଚାଷ କରିଛନ୍ତି ଏବଂ କରିବା ଦ୍ୱାରା ବହୁତ ମାତ୍ରାରେ ଲାଭବାନ ହେଉଛନ୍ତି। ତାଙ୍କଠାରୁ ଆମର ଗ୍ରାମର କିଛି ଲୋକ ବି ଆକ୍ଚୁଆଲି ଶିକ୍ଷା ପାଇବା ଉଚିତ ଏବଂ ଶୁଭେଚ୍ଛା ସହିତ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କଠାରୁ ଆମେମାନେ ଶିକ୍ଷା ପାଇ ଏଇ ଟାଇପ୍ର ଚାଷ କରିବା ଦ୍ୱାରା ଆମର ପରିବାର ପ୍ରତିପୋଷଣ ହେବ ଏବଂ ସମସ୍ତେ ସ୍ୱାବଲମ୍ବୀ ବି ହେବେ। ଚାଷରୁ ଅନେକ ମୁହଁ ଫେରାଇ ନେଉଥିବା ବେଳେ ଏହାକୁ ପ୍ରାଥମିକ ବୃତ୍ତି ଭାବେ ଗ୍ରହଣ କରି ସଫଳ ହୋଇପାରିଛନ୍ତି ଯାଜପୁରର ଏହି ପାଠୁଆ ଚାଷୀ ବିବେକାନନ୍ଦ। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।